आंब सीजन रे आंबर टेस्ट ही किछि नियर। तो आजिकल तो बजार सब सीजन आंब मिलुची, किंतु एई समय रे आंबर टेस्ट ही संपूर्ण अलग। तो चलंत संग हम नाउ डेरी न करी आज स्टार्ट करिबा आंबर को नहीं गोटे सुंदर रेसिपी। तार ना होची आंब पुरी, ଯାହାକି ମୁଁ ପ୍ରଥମ ଥର ପାଇଁ ବନାଉଛି। ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିବା ଆମ୍ବ ରସରେ ତିଆରି ପୁରୀ। ତ ଆମ୍ବ ପୁରୀ ତିଆରି କରିବା ପାଇଁ ମୁଁ ଏଠି 4ଟାରୁ 5ଟା ଆମ୍ବ ନେଇଯାଇଛି। ଏବେ ମୁଁ ଆମ୍ବକୁ ପ୍ରଥମେ ଧୋଇ କରି ତାର ଚୋପା ଛଡ଼େଇ ତାର ଆମ୍ବରୁ ରସକୁ ବାହାର କରିଦେବି। ତାପରେ ଆମେ ଯେମିତି ଆମେ ଘରେ ପୁରୀ ବନାନ୍ତି ସେମିତି ପୁରୀ ଯେକୌଣସି ପୁରୀ ଆମେ ଯେମିତି ପ୍ରୋସେସରେ ବନାନ୍ତି ଆମେ ସେମିତି ପ୍ରୋସେସରେ ବନେଇବା। ବାସ୍ ଗୋଟେ ଡିଫରେନ୍ସ, ଆମେ ପୁରୀ ବନେଇବା ବେଳେ ଅଟାକୁ ଚକଟିବା ପାଇଁ ସେଥିରେ ପାଣି ଆଡ୍ କରନ୍ତି, ଏଠି ପାଣି ଜାଗାରେ ଆମେ କଣ ଆଡ୍ କରିବା ଆମ୍ବର ରସ। ତ ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ମୁଁ ଆମ୍ବରୁ ରସକୁ ବାହାର କରିଦେଇଛି ଆଉ ତାକୁ ଛାଙ୍କିକି ନେଇଯାଇଛି, ଯାହାଦ୍ୱାରା ଆମ୍ବରେ ଯୋଉ ଟିକେ ଟିକେ ପାରୁ ଥାଏ ତ ସେଟା ଲାଗିବନି କି ରୁଟିରେ ସେଟା ବି ଖାଇଲା ବେଳେ ଖରାପ ଲାଗିବନି। ତ ଏଠି ଆମ୍ବ ରସକୁ ପ୍ରଥମେ ବାହାର କରିବେ। ତାପରେ ଆଜ ୟୁଜୁଆଲ ଯେମିତି ଆମେ ପାଣି ନ ଦେଇ ଆମ୍ବ ରସ ଦେଇକି ଆମେ ଅଟାକୁ ଚକଟିବା। ଦେଖନ୍ତୁ ଆମ୍ବ ରସ ଦେଇକି ମୁଁ ଅଟାକୁ ଚକଟି ଦେଇଛି, କେତେ ସୁନ୍ଦର ଚକଟେଇଛି। ଏଥିରେ ବର୍ତ୍ତମାନ ମୁଁ କିଛି ସୁଜି ବହୁତ କମ 15ରୁ 20 ଗ୍ରାମ ଭିତରେ ସୁଜି ଟିକେ ଆଡ୍ କରିବା, ଯୋଉଟା କି ମୁଁ ଅଟା ଦଳିଲା ବେଳେ ଆମ୍ବ ରସ ଦେଲା ବେଳେ ପକେଇ ଦେଇଥିଲି ହେଇଥାନ୍ତା, ଯେହେତୁ ମୁଁ ପକେଇନି ଭୁଲି ଯାଇଥିଲି। ତ ଏଠି ମୁଁ ସେଇ ସୁଜି 10ରୁ 15 ଗ୍ରାମ ସୁଜି ଟିକେ ଆଡ୍ କରିଛି, ଯାହାଦ୍ୱାରା ପୁରୀଟା ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ ଆଉ ବହୁତ ବହୁତ ହି ବଢିଆ ଲାଗିବ। ଆଉ ଗୋଟେ ଛୋଟ ଚାମଚ ଚିନି ବି ଏଥିରେ ଆଡ୍ କରିଛି, ଯେହେତୁ ଆମ୍ବଟା ମିଠା ଆଉ ଟିକେ ଯଦି ଆପଣ ଯଦି ଅଧିକ ମିଠା ଖାଉଥିବେ ଅଧିକ ଚିନି ଆଡ୍ କରିବେ। ମୁଁ କିନ୍ତୁ ବହୁତ କମ ଚିନି ଆଡ୍ କରିଛି, ଯେହେତୁ ଆମ୍ବ ସମ୍ପୂର୍ଣ୍ଣ ମିଠା ଅଛି। ଏମିତି ତାକୁ ଭଲସେ ମିଶେଇ ଦେଲା ପରେ ଆମେ ତାକୁ 5ରୁ 10 ମିନିଟ୍ ଯାଏ ଢାଙ୍କିକି ଦେବା। 5ରୁ 10 ମିନିଟ୍ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ ଅଟାରେ କେମିତି ଯୋଉ ସୁଜି ଚିନି ମିଶେଇଥିଲି ମିଶଯାଇଛି। ଆମେ ଆଉ ଟିକେ ଆକୁ ଚକଟି ଦେବା, ଯାହାଦ୍ୱାରା ସୁଜିଟା ଭଲସେ ପୁରା ଅଟାରେ ସବୁଆଡେ ମିଶିଯିବ। ତ ଆପଣ ମାନେ ଯଦି ସୁଜି ପଛରେ ନ ପକେଇକି ପ୍ରଥମରୁ ଆଡ୍ କରିଦେବେ ବହୁତ ବଢିଆ। ମୁଁ ଭୁଲି ଯାଇଥିଲି ବୋଲି ପଛରେ ପକେଇଲି। ବର୍ତ୍ତମାନ ଆମେ ଏ ଯୋଉ ଅଟା ଚକଟାକୁ ଛୋଟ ଛୋଟ ଗୁଳାରେ ମୁଁ ପ୍ରସ୍ତୁତ କରିଦେବି। ଯେହେତୁ ମୁଁ ପୁରୀ ବନେଇବି ତ ଗୋଟେ ଗୋଟେ କରି ବେଲିକି ତ ଆଉ ଛାଣି ପାରିବିନି, ତ ପ୍ରଥମେ ମୁଁ ଆକୁ ପୁରୀକୁ ବେଲି ଦେବି, ତାପରେ ତ ନେକ୍ସଟ ପ୍ରୋସେସକୁ ଯିବି। ତ ତ ସାଙ୍ଗମାନେ, ଯଦି ଆପଣ ମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓ କେମିତି ଲାଗୁଛି, ଯଦି ମୋ ଏ ଆମ୍ବ ପୁରୀର ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ମତେ ବି ଟିକେ ଖୁସି ଲାଗିବ। ତ ଦେଖନ୍ତୁ ଏଠି ମୁଁ ପୁରୀକୁ ବେଲିଆ ଲାଗି କିଛି ରିଫାଇନ ଅଏଲ ନେଇଯାଇଛି। ବର୍ତ୍ତମାନ ମୁଁ ଏମିତି ଗୋଟେ ଗୋଟେ କରିକି ସବୁ ପୁରୀକୁ ବେଲି ନେବି। यार टेस्ट केमती कौन लगे सांग मैंने मुझे कहीपरिनी, जेहेतु मुझे प्रथम थर पर बनाऊँगी। तो ताଳରେ आम आउ ताଳରେ पणस सब पुरी बनई आंबर जे तुमके बनईनी कि स्वाद किसी कहीपरि। किंतु जेहेतु आंबटा मीठा था पुरीटा निहाती टेस्ट ही लगे। तो हो सारा पर जाना तार स्वाद केमती कौन लगुच। तो चलतु प्रथम बनिया देखु पुरी केते सुंदर हो एमती गोटे पर गोटे पुरी को सब गोल करके बेलनी। आपण मैंने जदि निज घर एमती आगुरी बनई तो मत कमेंट रे जणातु, मुझे कौटी किसी भूल कर दूची। आदि न बनई मुझे प्रोसेस रे बनाऊँगी सेमती बनवाई चेष्टा करूँ, निजे खातु समस्त को भी खुआतु। देखो सामने पूरी केते सुंदर है बेली बेलिबार तो किसी भी टेंशन नहीं। किंतु ए सांग मैंने जो तेल किसी ऐड करती अटार चकला मुझे ऐड करनी, केवल सुजी और चीनी मिसेकी आ आंब रस देकी अटाटा चकटी थी। तो आपण मैंने सेमती ही करेंगे, तेलटा जेहेतु बेसी देह भल नुहे तेल ऐड करेंगे। देखो सांग मैंने ये मुझे धीरे धीरे गोटे पर गोटे कर सब पूरी बेल सारे। आंब पुरी भी हो पार केमती हेब केमती कौन एटा तेल छाणिले हम से सब गोटे गोटे मो फास्ट टाइम कर सब गोटे से मोर किसी अभिज्ञता नहीं। तो चलतु देखा वीडियो कौन होदी भल है तो भल कथा लाइक कमेंट करदे, जदि भल ना भी किसी कथा ना गोटे शिक्षा मिले एमती भल हुए खराब हो। देखो सांग मैंने आंब पुरी केते सुंदर हो प्रस्तुत हो। तो चलतु ये तार नेक्स्ट प्रोसेस को जीवा। ये मु गैस रे कड़े बसैकी तेल गरम होगापी छाड़ी देती। तेल गरम है कहीं गोटे छोट छोट
ଅଟା ଗୁଳା ପକେଇ ଦେଖିବା। ଦେଖନ୍ତୁ ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ କଣ କରିବା, ତା ଦେହରେ ବେଲିକି ରଖିଥିବା ପୁରୀକୁ ପକେଇକି ଛାଣିବା। ଦେଖିବା କେମିତି କଣ ଫୁଲୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ବେଲି ରଖିଥିବା ପୁରୀକୁ ପକେଇଲି, ଆଉ ଏମିତି ହାଲକା ହାଲକା କରି ତାକୁ ଚଟରେ ମାରିଦେଲି। ଧୀରେ ଧୀରେ କଣ ହେବ, ପୁରୀଟା ଫୁଲିବାକୁ ଆରମ୍ଭ କରିବ। ତ ଦେଖନ୍ତୁ ସାଙ୍ଗମାନେ, ଏହାର ଅଧା ହେଇଛି, ହେଲେ କଲର କେତେ ସୁନ୍ଦର ଆସିଛି ପୁରୀର। ଏମିତି ଗୋଟେ ପରେ ଗୋଟେ ସବୁ ପୁରୀକୁ ଆମେ ଛାଣିକି ଅଲଗା କାଢିକି ରଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆଉ ଗୋଟେ ପୁରୀ ପକଉଛି। ଧୀରେ ଧୀରେ ହାଲକା ହାଲକା ଚଟୁ ମାରିଲେ ପୁରୀଟା ହିଁ ସମ୍ପୂର୍ଣ୍ଣ ପୁରା ଫୁଲିଯିବ। ଦେଖନ୍ତୁ ସାଙ୍ଗମାନେ, ପୁରୀଟା କେତେ ସୁନ୍ଦର ଭାବରେ ଫୁଲିଛି ଦେଖନ୍ତୁ। ମତେ ତ ବିଶ୍ୱାସ ହିଁ ହଉନି, ଏତେ ସୁନ୍ଦର ହବ। ଆମ୍ବ ରସରେ ପୁରୀ ବହୁତ ବଢିଆ ହେଇଛି ସାଙ୍ଗମାନେ। ଦେଖନ୍ତୁ ଏଇଟା କେମିତି କଣ ହେଇଛି, ମୁଁ ପୁରୀଟା ଛାଣି ସାରିଲା ପରେ ଦେଖେଇବି। ଏମିତି ଗୋଟେ ପରେ ଗୋଟେ ସବୁ ପୁରୀକୁ ମୁଁ ଛାଣିଦେବି। ତ ସାଙ୍ଗମାନେ, ଜଲ୍ଦି ଏ ଯାଏ ଆପଣ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଆଉ ଭିଡ଼ିଓକୁ ସେୟାର କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଏମିତି ତ ବହୁତ ବଢିଆ ହିଁ ଫୁଲିଛି। ଏମିତି ଗୋଟେ ପରେ ଗୋଟେ ସବୁ ପୁରୀକୁ ମୁଁ ଏବେ ଛାଣି ନେବି। ଆମେ ତ ଘରେ ସବୁବେଳେ ପ୍ରାୟତଃ ଆମ୍ବ ଜୁସ୍, ଆମ୍ବ ସଢା ଏମିତି ବହୁତ ସବୁବେଳେ ଦେଖିଛି। ମୁଁ ତ ମାମାକୁ ଯେହେତୁ କହିଲି ଯେ ମାମା ଆମ୍ବରେ ଟିକେ ପୁରୀ ବନାନ୍ତୁନି, ତ ମାମା କହିଲା ଦେ ଚାଲ ଠିକ ଅଛି, ତାହେଲେ ଆଜି ରାତିରେ ଆମେ ଡିନରରେ ଆମ୍ବ ପୁରୀ କରିବା, ଯାହା ହବ ହବ ଆଉ। ଦେଖନ୍ତୁ ଏଠି ସବୁ ପୁରୀ ଛଣା ହେଇଯାଇଛି। ପୁରୀ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଟିକେ ଥଣ୍ଡା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି କଣ ହେଇଛି। ଆଉ ଗୋଟେ ପୁରୀ ଥିଲା, ତ ଶେଷରେ ଏଟାକୁ ବି ଆମେ ବର୍ତ୍ତମାନ ହେଇଗଲା ପରେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଥଣ୍ଡା ଆସିଲାଣି। ପୁରୀ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତେଲ ବି ବେଶୀ ନାହିଁ ପୁରୀରେ, ହାତରେ ଲାଗୁନି ଦେଖନ୍ତୁ। ଆଉ ଖାଇବା ପାଇଁ ବି ବହୁତ ବଢିଆ ଲାଗିଛି, କାରଣ ମିଠା ମିଠା ମାମା ଟେଷ୍ଟ କରିଥିଲା ଯେ କହୁଥିଲା ଭଲ ଲାଗୁଛି ବୋଲି। ତ ଆପଣ ମାନେ ଏହାକୁ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇପାରିବେ। ମୁଁ ଯେହେତୁ ଆମ ଘରେ ଆଜି ଡାଲମା ହେଇଥିଲା, ତ ଆଉ ଯେକୌଣସି ତରକାରୀ ସହିତ ବି ଖାଇପାରିବେ। ତ ଆମ ଘରେ ଯେହେତୁ ଆଜି ଡାଲମା ହେଇଥିଲା ପିଠା ପାଇଁ, ତ ମୁଁ ୟାକୁ ଡାଲମା ବୁଟ ଡାଲି ତରକାରୀ ସହିତ ଖାଇବି, ଯାହାକି ବହୁତ ବଢିଆ ଲାଗେ ମତେ। ଆପଣମାନଙ୍କୁ ତ କେମିତି ଲାଗେ ମୁଁ ଜାଣିନି। ତ ସାଙ୍ଗମାନେ, ଆପଣମାନେ ବି ନିଜ ନିଜ ଘରେ ଏମିତି ପ୍ରୋସେସରେ ଥରେ ଆମ୍ବ ରସରେ ପୁରୀ ପ୍ରସ୍ତୁତ କରି ଖାଆନ୍ତୁ। ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆମ୍ବ ସିଜନ ସରିବା ଆଗରୁ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ ସାଙ୍ଗମାନେ। ଦେଖନ୍ତୁ ମୁଁ ଏଠି ବୁଟ ଡାଲିରେ ଏଟାକୁ ବୁଡେଇକି ଖାଇବି। ତାର ଟେଷ୍ଟ କେମିତି ହେଇଛି ନିହାତି ଭାବରେ ଏବେ ଆପଣମାନଙ୍କୁ କହିବି। ଆମର ତ ପ୍ରସ୍ତୁତ ହେଇସାରିଲାଣି। ଓହ ସାଙ୍ଗମାନେ, ବହୁତ ହି ବଢିଆ ୟାର ଟେଷ୍ଟ। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆମ୍ବ ସିଜନ ସରିବା ଆଗରୁ ଆପଣ ମାନେ ଏମିତି ଘରେ ନିଜ ଘରେ ପ୍ରସ୍ତୁତ କରିଦିଅନ୍ତୁ ଆମ୍ବ ରସରେ ପୁରୀ, ଆଉ ନିଜେ ଖାଆନ୍ତୁ। ଟମାଟୋ ସସ୍, ଚିଲି ସସ୍ ସହିତ ସମସ୍ତଙ୍କୁ ସର୍ଭ କରନ୍ତୁ। ଜୟ ଜଗନ୍ନାଥ।